ଆଶ୍ଚର୍ଯ୍ୟ କରୁଛନ୍ତି ପଡ଼ୋଶୀ ପାକିସ୍ତାନର ଅଲି ଆବାସ। ଛୁରୀ ହାତୁଡ଼ି ନିଆଁରେ କରୁଛନ୍ତି ହେୟାର କଟ୍। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ହେଲେ ଏମିତି କରାମତିଆ କାମ କରି ଦେଖାଇଛନ୍ତି ପଡ଼ୋଶୀ ପାକିସ୍ତାନର ଜଣେ ହେୟାର ଷ୍ଟାଇଲିଷ୍ଟ। ମାଂସ ଭଳି କାଟି ଚାଲିଛନ୍ତି, ହୁତୁ ହୁତୁ ହୋଇ ଜାଳି ଦେଉଛନ୍ତି। ଦେଖିଲେ ଛାତି ଥରି ଉଠିବ। ହେଲେ କିନ୍ତୁ ଏମିତି ଚୁଟି କାଟି ଏବେ କିମିଆ କରୁଛନ୍ତି ପାକିସ୍ତାନର ହେୟାର ଷ୍ଟାଇଲିଷ୍ଟ ଅଲି ଆବାସ। ବଜାରକୁ ବିଭିନ୍ନ ଷ୍ଟାଇଲିଷ୍ଟ ହେୟାର କଟ୍ ଆସିଲାଣି। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅଜବ ଉପାୟରେ କରାଯାଉଛି ହେୟାର କଟ୍। ହେୟାର କଟ୍ କରିବା ପାଇଁ ସାଧାରଣତଃ ବ୍ଲେଡ୍, କଇଁଚି ଓ ମେସିନ୍ ବ୍ୟବହାର କରାଯାଏ। କିନ୍ତୁ ପାକିସ୍ତାନର ଜଣେ ବ୍ୟକ୍ତି ଅଲି ଆବାସ, ଯିଏକି ଛୁରୀ ହାତୁଡ଼ି ନିଆଁରେ କରୁଛନ୍ତି ହେୟାର କଟ୍। ଅଲି ବିଭିନ୍ନ ଶୈଳୀରେ କେଶ କାଟି ଏବେ ବେଶ୍ ଲୋକପ୍ରିୟତା ଆପଣାଇଛନ୍ତି। ଦେଖନ୍ତୁ ଏ ପୁରା ଦୃଶ୍ୟକୁ, କେମିତି ସେ ଛୁରୀ ହାତୁଡ଼ି ନିଆଁରେ କରୁଛନ୍ତି ହେୟାର କଟ୍। ଅଲି ଯେଉଁଭଳି ଭାବେ କେଶ କାଟନ୍ତି ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ ଆପଣ। ତଥାପି ତାଙ୍କ ସେଲୁନରେ ବେଶ୍ ଭିଡ଼ ଜମିଥାଏ ଯୁବଗୋଷ୍ଠୀଙ୍କର। ଯେଉଁମାନେ ରୋମାଞ୍ଚକୁ ପସନ୍ଦ କରନ୍ତି ସେମାନଙ୍କର ବେଶ୍ ଗହଳି ଦେଖିବାକୁ ମିଳିଥାଏ। ଆଉ ଏକ ବିପଦଜନକ ଉପାୟ ମଧ୍ୟ ଆପଣାନ୍ତି ଅଲି। ନିଆଁକୁ ବ୍ୟବହାର କରି କେଶକୁ ଦିଅନ୍ତି ଷ୍ଟାଇଲିଷ୍ଟ ଲୁକ୍। ଅଲି କୁହନ୍ତି ପ୍ରଥମେ ସେ ଏକ ବର୍ଷ ପର୍ଯ୍ୟନ୍ତ ହାତୁଡ଼ି ଓ ମାଂସକଟା ବଡ଼ ଛୁରୀରେ କେଶ କାଟିବା ଅଭ୍ୟାସ କରିଥିଲେ, ପରେ ଯାଇ ଗ୍ରାହକଙ୍କ କେଶ ଭିନ୍ନ ଶୈଳୀରେ କାଟିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।